ଘରେ ମୁଁ ରହିପାରିବି ନାହିଁ ହେଲା। ବୁଢ଼ା ସମୟରେ ମୁଁ ଯଦି 50-100 ଟଙ୍କା ମାଗିବି ତୁମେ 50-100 ଟଙ୍କା ଦେବ ନାହିଁ। ମୁଁ ଯଦି ଝିଅ ଘରକୁ ଯିବି ଆଉ ନାତି ନାତୁଣୀ ଦୌଡ଼ି ଆସିଲେ କ'ଣ କରିବ? ଜମା ମୋର ଇଚ୍ଛା ନାହିଁ। ତୁମ ଘର ଆନ୍ତରିକ ଛାଡ଼ିଗଲାଣି। ମୁଁ ବର୍ତ୍ତମାନ ପଳାଉଛି। ଆଜ୍ଞା ଦେଖନ୍ତୁ ଏଡ଼େଟେ କଲି ଛୁଆଙ୍କୁ ଆଜି ବୁଢ଼ା ସମୟରେ ମୁଁ ଯଦି ତାଙ୍କୁ 50-100 ଟଙ୍କା ମାଗିବି ପୁଅ ବୋଉ ମୋ ଉପରେ ଗରମ ହେବେ ନା। ତେଣୁକରି ମୁଁ ରାଗିକି ଘର ଛାଡ଼ି ପଳାଉଛି। ମୁଁ ଆଜ୍ଞା ଝିଅ ଘର ଯିବା କଥା, ସେଠି ନାତି ନାତୁଣୀ ଦୌଡ଼ି ଆସିବେ। ନିହାତି 50-100 ଟଙ୍କା ଦରକାର, ଚକୋଲେଟ୍ଟେ କୁରକୁରିଟେ ନେବେ। ଆପଣ ନିଜେ କୁହନ୍ତୁ। ଛୁଆକୁ ଏଡ଼େଠୁ ଏଡ଼େ ବଡ଼ କଲ ଆଜ୍ଞା ଆଉ ଇଏ ଛୋଟିଆ ମୋଟିଆ କଥା ଧର ତାକୁ ବୁଝାଅ, ବୁଝେଇଲେ 50-100 ଦେବେ ନାହିଁ। ତମେ ଯିବ ତମେ ଝୁଅ ସଦାବେଳେ ଯାଉଛ ନା କାହିଁ ଦେବେନି? ଏଡ଼େଠୁ ଏଡ଼େ ବଡ଼ କଲଣି, ଇଏ ଛୋଟିଆ ଛୋଟିଆ କଥାକୁ ଧରି ତମେ ଘର ଛାଡ଼ିବ ଏ ବୟସରେ କ'ଣ ତମକୁ ଭଲ ଲାଗୁଛି? ଯାଅ ଘରକୁ ଯାଅ। ଏ ମୋ ଭାଇ ବା ମୋ ଗେଲା ଭାଇ ଧନ ଜାଲ ମୋ ଭାଇ। ପିଲା ଆଉ କ'ଣ ବୁଝିବେ ସିଏ?